ବିଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ ଗୋଟେ ଭଲ କଥା, ଆମ ପେଟ ପାଇଁ, ପେଟ ଠିକ୍ ରଖିବା ପାଇଁ ସବୁଠୁ ଭଲ ଉପକାରୀ ପରିବା ହେଉଛି ମୂଳା। ମନେ ରଖିଥିବେ, ପେଟ ପାଇଁ ବହୁତ ଲାଭକାରକ, ପେଟର ସବୁ କିଛି ଅସୁବିଧା ମୂଳା ଦୂର କରିଦେଇଥାଏ। ଖାଲି ଆଉ ଗୋଟିଏ କଥା, ମୂଳା ଯେଉଁମାନେ ଗୀତ ଗାଉଛନ୍ତି କଣ୍ଠସ୍ୱର ସଫା ରଖିବା ପାଇଁ, କଣ୍ଠସ୍ୱର ଲାଳିତ୍ୟ ରଖିବା ପାଇଁ, କଅଁଳିଆ ଛୋଟ ମୂଳା କଣ୍ଠସ୍ୱର ପାଇଁ ବହୁତ ଉପକାରୀ। ଯେଉଁମାନେ କଅଁଳିଆ ମୂଳା ଛୋଟ ମୂଳା ଖାଉଛନ୍ତି ସେମାନଙ୍କ କଣ୍ଠସ୍ୱର ଅତି ଲାଳିତ୍ୟ ଏବଂ ସୁନ୍ଦର ହୋଇଥାଏ। ଇଏ ତ ଗଲା ମୂଳା ଖାଇବାର ଉପକାରିତା। କିନ୍ତୁ ଗୋଟିଏ ଜିନିଷ ମନେ ରଖିବେ, ମୂଳା ସବୁବେଳେ ଖାଆନ୍ତୁ କିନ୍ତୁ ମାଘ ମାସରେ ମୂଳା ଖାଇବା ଉଚିତ ନୁହଁ। ଏସବୁ କଥା ମନେ ରଖିଲେ ନିଶ୍ଚିତ ମଙ୍ଗଳ।